ନମସ୍କାର, ମୁଁ ସୁଷମା ପାଲ ଆପଣମାନଙ୍କ ସମ୍ମୁଖରେ ମୋର ସ୍ୱରଚିତ କବିତା ନେଇ ଆସିଛି। ୟୁଟ୍ୟୁବ୍ ମାଧ୍ୟମରେ ମୋର କବିତା ଗୁଡ଼ିକ ଆପଣମାନଙ୍କ ପାଖକୁ ପହଞ୍ଚାଇବା ମୋର ଉଦ୍ଦେଶ୍ୟ। ତେଣୁ କବିତା ଗୁଡ଼ିକ କିପରି ଲାଗୁଛି, ଆପଣ କମେଣ୍ଟ କରି ଜରୁର ଜଣାଇବେ। କବିତାର ଶୀର୍ଷକ ହେଲା ନୀରବତା। ଚଞ୍ଚଳ ଏ ମନ ମୋର ପୁଣି ଥରେ ହୋଇଯାଇଛି ନୀରବ। ଚଞ୍ଚଳ ଏ ମନ ମୋର ପୁଣି ଥରେ ହୋଇଯାଇଛି ନୀରବ। ପୁଣି ଥରେ ଭାଙ୍ଗି ଯାଇଛି କଳ୍ପନାର ସ୍ୱପ୍ନ। କଳ୍ପନା ଏକ ସମୃଦ୍ଧ ସମାଜର। ଜୁଆର ଓ ଭଟ୍ଟା ପରେ ଯେପରି ଶାନ୍ତ ପାଲଟି ଯାଏ ସମୁଦ୍ର, କେତେ ଯେ ଶାମୁକା ଓ ଶଙ୍ଖ ବିଖାରି ହୋଇ ପଡ଼ିଛନ୍ତି ଉପକୂଳରେ। ମନ ଯେ ଏକ ସୂକ୍ଷ୍ମ ଆଇନା ବୋଲି ଶୁଣିଥିଲି, କିନ୍ତୁ ଭଙ୍ଗା ମନ ମୋର ବାରମ୍ବାର ଯୋଡ଼ି ହୋଇଯାଏ। ନୁହେଁ ସେ ଏକ ଆଇନା, ସେ ଯେ ଏକ ପଥରରେ ଗଢ଼ା ବିରାଟ ପାଚେରୀ। ସେ ଯେ ଏକ ପଥରରେ ଗଢ଼ା ବିରାଟ ପାଚେରୀ, ଯାହାକୁ ମୁଁ ଭାଙ୍ଗି ପାରେନା। ପାରେନା ମୁଁ ତାର ଆରପଟର ଦୃଶ୍ୟ ଦେଖି। ପାରେନା ମୁଁ ତାର ଆରପଟର ଦୃଶ୍ୟ ଦେଖି। ତେଣୁ ବାରମ୍ବାର ସେ ନୀରବ ହୋଇ ପୁଣି ଥରେ ସାହସ ବାନ୍ଧେ। ବାରମ୍ବାର ସେ ନୀରବ ହୋଇ ପୁଣି ଥରେ ସାହସ ବାନ୍ଧେ ନୂତନ ସ୍ୱପ୍ନ ଦେଖିବାକୁ, ନୂତନ ସ୍ୱପ୍ନ ଦେଖିବାକୁ। ଏହି ସ୍ୱପ୍ନ ହିଁ ବଞ୍ଚିବାର ପ୍ରେରଣା। ଏହି ସ୍ୱପ୍ନ ହିଁ ମଣିଷର ବଞ୍ଚିବାର ପ୍ରେରଣା। ନୀରବ ମନ ମୋର ଗଭୀର ସମୁଦ୍ର ଭଳି ଶାନ୍ତ ଓ ଶୀତଳ, ଶାନ୍ତ ଓ ଶୀତଳ। ଚଞ୍ଚଳ ଏ ମନ ମୋର ପୁଣି ଥରେ ହୋଇଯାଇଛି ନୀରବ। ଏଇ ଏହାର ସହିତ ମୋ କବିତାଟି ସମ୍ପୂର୍ଣ୍ଣ ଏବଂ ଆପଣମାନେ ଜରୁର କମେଣ୍ଟ କରି ଜଣାଇବେ କବିତା କିପରି